କୋଭିଡ଼ କଟକଣା ଯୋଗୁଁ ମନ୍ଦିର ବନ୍ଦ ଥିଲା, ଆଜି ଦୀର୍ଘ 4 ମାସ ପରେ ମନ୍ଦିର ଖୋଲିଛି ଏବଂ ଆମ ସହିତ ଅଛନ୍ତି ଉପଜିଲ୍ଲାପାଳ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ କହୁଛନ୍ତି, ପଚାରି ବୁଝିବା କେମିତି କ'ଣ ନୀତି ନିୟମରେ ଖୋଲିଲା। ସାର୍ ନମସ୍କାର, କ'ଣ କହିବେ ସାର୍, 4 ମାସ ପରେ ଆଜି ମନ୍ଦିର ଆଜି ଖୋଲିଛି, କ'ଣ କହିବେ? ନାଇଁ, ଏଠି ଖୁସି କଥା, ମନ୍ଦିର ଖୋଲିଛି ଆମ କଲେକ୍ଟରଙ୍କ ନିର୍ଦ୍ଦେଶ ବଳରେ, କିନ୍ତୁ ଆମେ ସମସ୍ତେ ଗାଇଡ଼ଲାଇନ୍ ମେଣ୍ଟେନ୍ କରିକି ତାକୁ ପାଳନ କରିବା, 6 ଫୁଟ ଡିଷ୍ଟାନ୍ସରେ ରହିବା, ମାସ୍କ ୟୁଜ୍ କରିବା ଏବଂ ଲାଇନ୍ରେ ଛିଡ଼ା ହେଇକି ମାଆଙ୍କର କେବଳ ଦର୍ଶନ କରିବା, ଭୋଗରାଗ କିଛି ଲାଗିବ ନାହିଁ। ଏହିସବୁ ନିୟମକାନୁନକୁ ଆଖି ଆଗରେ ରଖି ଆମେ ମନ୍ଦିର ଖୋଲା ହେଇଛି। କ'ଣ କହିବେ, ପୂଜକ ଅଛନ୍ତି, ପୂଜକୁ ଗୋଟେ ପଚାରିବା କ'ଣ କହୁଛନ୍ତି, ଦେଖିବା ପୂଜକ କ'ଣ କହିବେ ଆପଣଙ୍କୁ। ଦୀର୍ଘ ଦିନ ଅବସାନ ପରେ ଆଜି ଖିଚିଙ୍ଗ ମା କିଚେଶ୍ୱରୀ ମନ୍ଦିର ଉନ୍ମୁକ୍ତ ହୋଇଅଛି। କରଞ୍ଜିଆ ଉପଜିଲ୍ଲାପାଳ ତଥା ଟ୍ରଷ୍ଟିଙ୍କ ତଥା ସାମ୍ବାଦିକମାନଙ୍କ ଏବଂ ବହୁତ ଅନେକ ଭକ୍ତମାନଙ୍କ ଦ୍ୱାରା ଆଜି ମନ୍ଦିର ଉନ୍ମୁକ୍ତ ହୋଇଅଛି। ଏହା ଆନନ୍ଦର ଉଲ୍ଲାସ ସମସ୍ତଙ୍କ ଅନ୍ତରରେ ଖେଳିଯାଇଛି। ଦୀର୍ଘ ଦିନ ଅପେକ୍ଷା କରିଥିବା ଭକ୍ତମାନେ ମାଆଙ୍କୁ ଦର୍ଶନ କରିବା ପାଇଁ ଆଜି ଏହି ସୁଯୋଗ ପାଇଥିବାରୁ ସେମାନେ ବହୁତ ଆନନ୍ଦିତ ହୋଇଅଛନ୍ତି। ଏଣୁ ତଥାପି ଟିକେ ଆଂଶିକ କୋଭିଡ଼ ନିୟମ ଲାଗୁ ରହିଛି, ଯାହାକି ମାଆଙ୍କ ଠାରେ ନୈବେଦ୍ୟ ଲାଗୁ ହୋଇପାରିବ ନାହିଁ। ଏଣୁ ଏହା ସେଇ ନିୟମ ମାନିକରି ଭକ୍ତମାନେ ରହିବେ, ଆମେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରିବୁ, କୋଭିଡ଼ ନିୟମ କେମିତି ଲାଗୁ ରହିବ ଏବଂ କେମିତି ଶାନ୍ତି ଶୃଙ୍ଖଳାରେ ପୂଜା ହେବ ତା ଆମେ କରିବୁ ଚେଷ୍ଟା କରିବୁ। ପରୀକ୍ଷା ଅଛନ୍ତି ମନ୍ଦିରର, ଯିଏ ପରୀକ୍ଷା ମନ୍ଦିରକୁ ଯିଏ ଚଳାଉଛନ୍ତି ତାଙ୍କୁ ଆସି ପଚାରିବା କ'ଣ ସବୁ ସୁବିଧା ରହିଛି, କେମିତି କ'ଣ ନୀତି ନିୟମ ରହିଛି, କ'ଣ କହିବେ ପରୀକ୍ଷା ବାବୁ? ଆଜ୍ଞା, ଆମର ଦୀର୍ଘ ଦିନର ଯେଉଁ ବ୍ୟବଧାନ ପରେ ଆଜି ମନ୍ଦିର ଖୋଲିଛି, ସମସ୍ତ ଶ୍ରଦ୍ଧାଳୁମାନେ ବହୁତ ଆଜି ଆନନ୍ଦିତ ଅଛନ୍ତି। ଆଉ ସମସ୍ତେ ଯେଉଁ ଯାତ୍ରୀମାନେ ଭକ୍ତମାନେ ମନ୍ଦିରକୁ ଆସିବେ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଏବଂ ସାନିଟାଇଜ୍ ହାତକୁ ସବୁ ସାନିଟାଇଜ୍ କରିକିରି ସେନ ମନ୍ଦିରକୁ ଆସିବେ ଏବଂ ସରକାର ଯାହା କୋଭିଡ଼ ଗାଇଡ଼ଲାଇନ୍ ଅଛି ତାହା ସମସ୍ତେ ମାନିବାକୁ ବାଧ୍ୟ। ଏଇ ଦେଖିଲେ 4 ମାସ ପରେ ମନ୍ଦିର ଖୋଲିଛି, ମା କିଚକିଶୋରୀଙ୍କର ମନ୍ଦିର ଖୋଲିଛି, ଭକ୍ତଙ୍କର ଭିଡ଼ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। ଆଉ 4 ମାସ ପରେ ଆଜି ଯେଉଁ ମନ୍ଦିର ଖୋଲିଛି ତାର କିଛି କୋଭିଡ଼ କଟକଣାର ନୀତି ନିୟମ ରହିଛି, ମାସ୍କ ପିନ୍ଧିବେ ଏବଂ ଭୋଗ ଲଗାଇ ପାରିବେ ନାହିଁ, ଆଉ କେବଳ ଭକ୍ତଙ୍କ ପାଇଁ ଦର୍ଶନ କେବଳ ହିଁ ମାତ୍ର ରହିଛି। କରଞ୍ଜିଆରୁ ବିନ୍ଦୁସାର ଦାସ, ଅର୍ଗସ୍ ନ୍ୟୁଜ୍।